ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମ ସରକାର ରାଜ୍ୟର ଐତିହ୍ୟ ଓ ଲୋକାଚାର ପ୍ରତି ସଯତ୍ନ ସମ୍ମାନ ପ୍ରଦାନ ସହ ଜନସାଧାରଣଙ୍କର ସୁରକ୍ଷିତ ଭବିଷ୍ୟତ ନିମନ୍ତେ ଦୃଢ଼ ପ୍ରତିବଦ୍ଧ। ଦ୍ରୁତ ପରିବର୍ତ୍ତନ, ଦ୍ରୁତ ଅଗ୍ରଗତି ଏବଂ ସର୍ବୋଚ୍ଚ ସ୍ତରର ସ୍ୱଚ୍ଛତା ପାଇଁ ଓଡ଼ିଶାବାସୀ ବହୁ ସଂଖ୍ୟାରେ ମତଦାନ କରିଥିଲେ। ସେମାନେ ଏପରି ସରକାର ଚାହୁଁଥିଲେ ଯାହାଙ୍କ ଉପରେ ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବେ। ଆମ ସରକାର ସେମାନଙ୍କର ଆଶା ପୂରଣ କରିବାରେ ଅହରହ ଉଦ୍ୟମରତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମର ଜାତୀୟ ଅର୍ଥନୀତି କ୍ରମାଗତ ଭୂ ରାଜନୈତିକ ଅସ୍ଥିରତା ଏବଂ ନିମ୍ନ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ସମୟରେ ସମସ୍ତ ପ୍ରମୁଖ ବିଶ୍ୱ ଅର୍ଥନୀତି ମଧ୍ୟରେ ଦ୍ରୁତ ଅଭିବୃଦ୍ଧି ହାସଲ କରିପାରିଛି। 2024-25 ଆର୍ଥିକ ବର୍ଷର ଆକଳନ ଅନୁଯାୟୀ ବାସ୍ତବ ହିସାବରେ ଜାତୀୟ ଅଭିବୃଦ୍ଧି ହାର 6.4% ଥିବାବେଳେ ଆମ ରାଜ୍ୟ ଅର୍ଥନୀତି 7.2% ଅଭିବୃଦ୍ଧି ହାସଲ କରିବ। ମଧ୍ୟମ ଅବଧିରେ ରାଜ୍ୟ ଅର୍ଥନୀତି 8%ରୁ ଅଧିକ ହାରରେ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଆମ ସରକାର ଆମର ଦୂରଦର୍ଶୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମୂଳମନ୍ତ୍ର ସବକା ସାଥ ସବକା ବିକାଶ ଅନୁଯାୟୀ ସମସ୍ତ କ୍ଷେତ୍ରରେ ଅଭିବୃଦ୍ଧି, ଅଧିକ ନିଯୁକ୍ତି, ସୁଯୋଗ ସୃଷ୍ଟି ତଥା ସନ୍ତୁଳିତ ଆଞ୍ଚଳିକ ବିକାଶ ହାସଲ ପାଇଁ ପଦକ୍ଷେପ ନେଉଛନ୍ତି। ନିକଟରେ ଆମେ ପ୍ରବାସୀ ଭାରତୀୟ ଦିବସର ସଫଳ ଆୟୋଜନ କରି ଆମ ସଂସ୍କୃତି, ଖାଦ୍ୟଶୈଳୀ ଓ ଐତିହ୍ୟକୁ ବିଶ୍ୱସ୍ତରରେ ପ୍ରଦର୍ଶିତ କରିଛୁ। ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ କେବଳ ସୁଯୋଗର ଭୂମି ନୁହେଁ ବରଂ ପୁଞ୍ଜିନିବେଶର ଚରମ ଗନ୍ତବ୍ୟସ୍ଥଳ ଭାବରେ ଦର୍ଶାଯାଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ 20ରୁ ଅଧିକ କ୍ଷେତ୍ରରେ 593ଟି ପ୍ରକଳ୍ପ ମିଳିପାରିଛି, ଯେଉଁଥିରେ ମୋଟ 16,73,000 କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ ରହିଛି, ଯାହାଦ୍ୱାରା ଆମ ଯୁବବର୍ଗଙ୍କ ପାଇଁ 12,88,000 ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ, ଯାହା ସମସ୍ତ ଜିଲ୍ଲାର ସମତୁଲ ପ୍ରଗତି ପାଇଁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତାକୁ ଦର୍ଶାଉଛି। ଆମ ସରକାର ସମୃଦ୍ଧ ଓଡ଼ିଶା 2036ର ଯାତ୍ରା ଆରମ୍ଭ କରିଛନ୍ତି, ଯେଉଁ ସମୟରେ ଆମେ $500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତିରେ ପରିଣତ ହେବାର ଆଶା ରଖିଛୁ। ବିକଶିତ ଓଡ଼ିଶା ପାଇଁ ଆମର ଦୃଷ୍ଟିକୋଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ରଣନୀତି ଉପରେ ଆଧାରିତ। ଆମେ ଓଡ଼ିଶାକୁ ବିକଶିତ ଭାରତ 2047ର ଅଭିବୃଦ୍ଧି ପାଇଁ ଏକ ଇଞ୍ଜିନ ଭାବରେ ପରିକଳ୍ପନା କରିଛୁ। ଆମେ 2047 ସୁଦ୍ଧା $1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି ହେବାକୁ ଆଶା ରଖିଛୁ। ସରକାର ଏହି ଦୃଷ୍ଟିକୋଣକୁ ବାସ୍ତବରେ ପରିଣତ କରିବା ପାଇଁ ଏକ ସାମଗ୍ରିକ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଏହି ବଜେଟ୍ରେ ସେଥିମଧ୍ୟରୁ କେତେକ ପଦକ୍ଷେପକୁ ରୂପରେଖ ଦିଆଯିବ। ଓଡ଼ିଶାର ବିକାଶ ସହିତ ଆମେ ସହରୀକରଣ ଯୋଜନା କରିବୁ, ଯାହା ଅଭିବୃଦ୍ଧିର ଇଞ୍ଜିନ ଭାବରେ କାର୍ଯ୍ୟ କରିବ। କୃଷି ଆୟ ବୃଦ୍ଧି ପାଇଁ ସର୍ବାଧିକ ଚାଷ ଜମିକୁ ଜଳସେଚନ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯିବ। ଭାରତ ସରକାରଙ୍କର ସହାୟତାରେ ରାଜ୍ୟରେ ସଡ଼କ, ରେଳପଥ ଏବଂ ବିମାନ ବନ୍ଦର କ୍ଷେତ୍ରର ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ସୁଦୀର୍ଘ ଉପକୂଳ ଓଡ଼ିଶା ପାଇଁ ଏକ ସୁଯୋଗ। ଏହି ସୁଯୋଗର ଉପଯୋଗ ଦ୍ୱାରା ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ପ୍ରତିଷ୍ଠା କରି ଆମେ ବନ୍ଦର ଭିତ୍ତିକ ବିକାଶ ଉପରେ ଗୁରୁତ୍ୱ ଦେବୁ, ଯାହାଦ୍ୱାରା ଆମେ ଆନ୍ତର୍ଜାତୀୟ ସପ୍ଲାଇ ଚେନ୍ ସହିତ ଯୋଡ଼ି ହୋଇପାରିବୁ। ଏହା ଅର୍ଥନୈତିକ ଅଭିବୃଦ୍ଧି ସହିତ ଅନେକ ନିଯୁକ୍ତି ସୃଷ୍ଟି କରିବାରେ ସହାୟକ ହେବ। ଆମେ ବୟନଶିଳ୍ପ, ପୋଷାକ ତିଆରି, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଭଳି ଅଧିକ ନିଯୁକ୍ତି ସୃଷ୍ଟିକାରୀ ଶିଳ୍ପ ଏବଂ ନୂତନ ଯୁଗର ଶିଳ୍ପ ଉପରେ ଗୁରୁତ୍ୱ ଦେବୁ। ରାଜ୍ୟରେ ଏକ ଦକ୍ଷ ଏବଂ ଉଚ୍ଚୀକୃତ ଶ୍ରମଶକ୍ତି ରହିଛି ଏବଂ ଆମେ ସ୍କିଲ୍ଡ ଇନ୍ ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ବ୍ରାଣ୍ଡ ସ୍କିଲିଂ ଫର୍ ଦ ୱାର୍ଲଡ ଭାବରେ ପ୍ରତିଷ୍ଠିତ କରିବୁ। ସେବା କ୍ଷେତ୍ରରେ ସରକାର ITES ଏବଂ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ବୃଦ୍ଧି
ଉପରେ ଗୁରୁତ୍ୱ ଦେବେ ଏବଂ ରାଜ୍ୟର ଟିଅର 2 ଏବଂ ଟିଅର 3 ସହର ଉପରେ ମଧ୍ୟ ଧ୍ୟାନ ଦେବେ। ଆମ ସରକାର ସୁଭଦ୍ରା ଭଳି ବିଭିନ୍ନ ଯୋଜନା ଦ୍ୱାରା ନାଗରିକମାନଙ୍କର ପାଇଁ ଏକ ସୁଦୃଢ଼ ସାମାଜିକ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରିଛନ୍ତି। ମେଧାବୃତ୍ତି, ଭତ୍ତା ବୃଦ୍ଧି ଏବଂ ମଧ୍ୟାହ୍ନ ଭୋଜନ ଯୋଜନାରେ ଅଧିକ ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଅଧିକ ଅର୍ଥ ବରାଦ କରାଯାଇଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସମ୍ବଳ ବିନିଯୋଗ ଦ୍ୱାରା ଆମେ ଏକ ଦକ୍ଷ ଏବଂ ସୁସ୍ଥ ସମାଜ ସୁନିଶ୍ଚିତ କରିବୁ, ଯେଉଁମାନେ ଆମ ରାଜ୍ୟର ଅଭିବୃଦ୍ଧିରେ ଯୋଗଦାନ କରିପାରିବେ। ରାସ୍ତାଘାଟ, ପକ୍କା ଘର, ବିଜୁଳି, ପାନୀୟ ଜଳ, ଟେଲିକମ୍ ସେବା, କ୍ରୀଡ଼ା ଭିତ୍ତିଭୂମି ଓ ଅନ୍ୟାନ୍ୟ ସାମାଜିକ ଓ ଅର୍ଥନୈତିକ ଭିତ୍ତିଭୂମି ଏବଂ ସମସ୍ତଙ୍କ ପାଇଁ ଜୀବିକା ସୁଯୋଗ ପ୍ରଦାନ କରି ଜୀବନ ଧାରଣର ମାନରେ ଉନ୍ନତି ଆଣିବା ପାଇଁ ଗ୍ରାମାଞ୍ଚଳରେ ଅଧିକ ପୁଞ୍ଜିନିବେଶ କରିବୁ। ଆମର ଲକ୍ଷ୍ୟ ଉଚ୍ଚାକାଂକ୍ଷୀ ତଥାପି ହାସଲଯୋଗ୍ୟ। ଆମେ କଠିନ ପରିଶ୍ରମ କରିବୁ, ଆମେ ଏକାଠି କାମ କରିବୁ ଏବଂ ଆମେ ଆମର ଲକ୍ଷ୍ୟ ହାସଲ କରିବୁ। ଚାଣକ୍ୟଙ୍କର ନୀତି ସୂତ୍ର ମଧ୍ୟ କହେ, କାର୍ଯ୍ୟ ପୁରୁଷ କରେଣ ଲକ୍ଷ୍ୟମ୍ ସମ୍ପାଦୟତେ, ଅର୍ଥାତ୍ ଦୃଢ଼ ମାନବ ପ୍ରୟାସ ଦ୍ୱାରା କାର୍ଯ୍ୟ ନିଶ୍ଚିତ ରୂପେ ସମ୍ପନ୍ନ ହୋଇଥାଏ। ବର୍ତ୍ତମାନ ମୋ ବଜେଟ୍ ଭାଷଣର ପ୍ରଥମ ଭାଗରେ ମୁଁ ଅନ୍ନଦାତା ଉପରେ ଉଲ୍ଲେଖ କରିବି। ଅନ୍ନଦାତା କୃଷକ ସଶକ୍ତିକରଣ ତଥା ସମୃଦ୍ଧ ଗ୍ରାମୀଣ ଜୀବନର ଆଧାର। ମାନନୀୟ ବାଚସ୍ପତି ମହୋଦୟା, କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଓଡ଼ିଶାର ପ୍ରାୟ 48%ରୁ ଅଧିକ ଶ୍ରମଶକ୍ତି ନିର୍ଭରଶୀଳ ଅଟନ୍ତି। 80%ରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି, ଯେଉଁଠାରେ କୃଷି ହେଉଛି ଆୟର ମୁଖ୍ୟ ଉତ୍ସ। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 2025-26ରେ 37,838 କୋଟି ଟଙ୍କା ବ୍ୟୟବରାଦ କରିବାକୁ ପ୍ରସ୍ତାବ ଦେଉଛି, ଯାହାକି ପୂର୍ବବର୍ଷ ତୁଳନାରେ ପ୍ରାୟ 12% ଅଧିକା। ଏଥିମଧ୍ୟରୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ମୋଟ 14,701 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ଚାଷୀଙ୍କର ଆୟ ପାଇଁ ସହାୟତା, ସମୃଦ୍ଧ କୃଷକ ଯୋଜନା। ଆମ ସରକାରଙ୍କର ଏହି ପଥ ପ୍ରଦର୍ଶକ ଯୋଜନାରେ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରି କ୍ୱିଣ୍ଟାଲ ପିଛା 3,100 ଟଙ୍କାରେ ଧାନ କିଣିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଚଳିତ ଖରିଫ ବିପଣନ ଋତୁ ପାଇଁ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ କରି ସାରିଛନ୍ତି ଏବଂ 2025 ଫେବୃଆରୀ 15 ତାରିଖ ସୁଦ୍ଧା 4,500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାରେ ପ୍ରାୟ 13 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ଏହି ଯୋଜନାରେ ମୋଟ 5,000 କୋଟି ଟଙ୍କାରୁ 6,000 କୋଟି ଟଙ୍କାକୁ ବୃଦ୍ଧିର ପ୍ରସ୍ତାବ ରଖୁଛି। କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ମିଶ୍ରଣ କୃଷକମାନଙ୍କର ଆୟ ବୃଦ୍ଧି କରିବାରେ ଏକ ଗୁଣାତ୍ମକ ପ୍ରଭାବ ପକାଇଛି ଏବଂ ସେମାନଙ୍କୁ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକଳାପ ତଥା ଘରୋଇ ଆବଶ୍ୟକତା ସହିତ ଜଡ଼ିତ ଖର୍ଚ୍ଚ ବହନ କରିବାରେ ସକ୍ଷମ କରିବ। ଏହା ସେମାନଙ୍କୁ ଏଭଳି ଖର୍ଚ୍ଚ ମେଣ୍ଟାଇବା ପାଇଁ ସାହୁକାରଙ୍କ କବଳରେ ପଡ଼ିବାରୁ ରକ୍ଷା କରିଛି ଏବଂ ଚାଷ କାର୍ଯ୍ୟରେ ସେମାନଙ୍କର ନିୟୋଜିତ ରହିବା ସୁନିଶ୍ଚିତ କରିଛି। ପିଏମ୍ କିଷାନ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ଯୋଗ୍ୟ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପାଇଁ 2 ମାସିଆ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲା। କୃଷକମାନଙ୍କୁ ସଠିକ ସମୟରେ ଆର୍ଥିକ ସହାୟତା ଏବଂ ଇନପୁଟ୍ ସହାୟତା ପାଇଁ ସିଏମ୍ କିଷାନ ଅଧୀନରେ 2025-26 ଆର୍ଥିକ ବର୍ଷ ପାଇଁ 2,020 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଫସଲ ବିବିଧତା, ମାନନୀୟ ବାଚସ୍ପତି ମହୋଦୟା, ସ୍ୱଳ୍ପ ଶସ୍ୟ ଉତ୍ପାଦକତା, ମଧ୍ୟମ ଫସଲ ସଘନତା ଏବଂ ହାରାହାରି ଋଣ ମାନଦଣ୍ଡଠାରୁ କମ୍ ଥିବା ଦେଶର 100ଟି ଜିଲ୍ଲା ପାଇଁ ପିଏମ୍ ଧନଧାନ୍ୟ କୃଷି ଯୋଜନା ପ୍ରଣୟନ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିଜର କୃତଜ୍ଞତା ଜଣାଇବାକୁ ଚାହେଁ। ଏହି ଯୋଜନାରେ ଆମ ରାଜ୍ୟର ଅନେକ ଜିଲ୍ଲା ଉପକୃତ ହେବାର ସମ୍ଭାବନା ରହିଛି। କପା ଟେକ୍ନୋଲୋଜି ମିଶନ ଦ୍ୱାରା ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମ ଅଞ୍ଚଳର କପା ଚାଷୀମାନେ ବହୁଳ ଭାବରେ ଲାଭବାନ ହୋଇପାରିବେ। ବଢ଼ୁଥିବା ସହରୀକରଣ
जनसंख्या वृद्धि एवं आय वृद्धि जोगु लोकंकर खाद्य ग्रहण ढांचारे परिवर्तन आसी जहाँफल खाद्यशस्य उपर निर्भरशीलता ह्रास पाई एवं प्रक्रियाकृत खाद्य एवं उद्यान कृषि उत्पादर चाहिदा वृद्धि पाई धान परिवर्ते मध्यम ढीप जमी बाजरा डाली जातीय फसल तैलबीज पनीपरिबा एवं अन्यान्य उच्च मूल्यर फसल को प्रोत्साहन देवाई फसल विविधता कार्यक्रम विशेष भाव में प्रस्तुत करा जायछि। बृहत उठा जलसेचन प्रकल्प गुड़िकर प्राय 2 लाख हेक्टर सेचांचल विभिन्न अणधान चाष जरिया फसल विविधता आनिबापई योजना करा जायछि। एही कार्यक्रम 695 कोटी टंका व्ययबराद होइछि। एही कार्यक्रम अधीन कृषि उत्पादन क्लस्टर मॉडल प्रतिष्ठा करी क्षुद्र और नाममात्र महिला कृषकंकर आय द्विगुणित करने आम सरकार आभिमुख्य। आमे आउ राज्यर आड़ू आवश्यकता को पूरण करने अन्य कहा उपर निर्भर होगा चाहूना। तेणु रवि ऋतु में आलू चाष को प्रोत्साहित करने आमे एक अभिनव प्रयास करुचु एवं चलित वर्ष मोट 1,80,000 कृषकों को यही कार्यक्रम में सामिल कर लक्ष्य रही। आमे चाषी को यही रवि ऋतु 1,60,000 क्विंटाल आलू बिहन जोगई देइछु। यही उन्नत मानर बिहन आम कृषक मानक भल अमल एक दृढ़ भित्तिभूमि प्रदान करिवो। कृषि खाद्य व्यवस्था को चिरस्थायी तथा यह द्वारा पोषण आवश्यकता को मेंटेया मिलेट एक प्रमुख भूमिका ग्रहण करिछि। मिलेट चाष श्री अन्न अभियान को समस्त 30 जिलार मोट 177 ब्लॉक को संप्रसारित करा जायछि। चलित वर्ष आम सरकार वर्तमान एमएसपी क्विंटाल पिछा 4,290 टंका उपरे आहुरी क्विंटाल पिछा 210 टंका जोड़ी रागीर क्रय मूल्य क्विंटाल पिछा मोट 4,500 टंका निर्धारित करिसेंती। एही कार्यक्रम 600 कोटी टंकार व्यय बराद करा जायछि। बाचस्पति महोदया, अमल परवर्ती परिचालना आम सरकार एक जुगान्तकारी शीतल भंडार नीति आनिछंती। एही नीति शीतल भंडार चलैबार आर्थिक दिग प्रति स्पष्ट भाव में ध्यान दौछि। यह घरोई उद्योगी मानकु उत्साहित करिवो। एथिरे 7 वर्ष पाई मोट 60% पर्यंत पुंजी निवेश रिहाती एवं बिजुली बिल उपर 50% रिहातीर व्यवस्था करा जायछि। यह व्यतीत अचल शीतल भंडारर पुनरुद्धार पाई आर्थिक सहायता मध्य दियाजिवो। मुंडपिछा फल और पनीपरिबा उपलब्धता वृद्धि सहित खाद्य सामग्रीर मूल्य ह्रास एवं अमल परवर्ती क्षति को ह्रास करिवार लक्ष्य रखिथिबा एही नीति कृषक एवं उपभोक्ता मध्य एक नूतन आशा सृष्टि करिछि। 2025-26 रु 2029-30 पर्यंत शीतल भंडार को आर्थिक सहायता बाबद आमे 252 कोटी टंकार प्रावधान करिछि। एही योजना रे राज्यर समस्त 58 सब डिविजन रे नूतन शीतल भंडार निर्माण सह अचल भंडार गुड़िकर पुनरुद्धार पाई व्यवस्था रही। कृषि यांत्रिकीकरण एवं कृषि क्षेत्र उद्योगर विकास आंचलिक जिला और उपखंड स्तरीय मेला आयोजन करी विभिन्न कृषि यंत्रपाति और उपकरण को लोकप्रिय करने उपरे विशेष गुरुत्व दिया जाउछि। एथिपाई कृषि यांत्रिकरण और कृषि उद्योग योजना 425 कोटी टंकार प्रस्ताव रखुछु। कृषि उद्योगर प्रोत्साहन तथा व्यवसाय सुगम करने मुख्यमंत्री कृषि उद्योग योजना कार्यकारी करा जाउछि। एही योजना 264 कोटी टंका व्ययबराद करा जायछि। सामाजिक अर्थनैतिक जलवायु वैषयिक स्तर में हेउतुवा परिवर्तनर परिप्रेक्षी रे कृषि आनुषंगिक विज्ञान रे अग्रणी शिक्षा गवेषणा संप्रसारण पाई ओईएटी महत्व लक्ष्य रखिछि। एथिपाई ओईएटी को 511 कोटी टंका प्रदान करा जिबार प्रस्ताव मध्य रखा जायछि। 1000 रु अधिक कृषक उत्पादक संगठन एफपीओ को सहायता जोगई दिया जिवो। यह द्वारा आगामी 5 वर्ष मध्य अति कम 3 लाख कृषक उपकृत हेबे। एही योजना रे राज्य कृषक और नाममात्र चाषी आय
ଓ ଜୀବିକାରେ ଉନ୍ନତି ଆଣିବା ପାଇଁ ସୁବିଧାରେ ଋଣ ପ୍ରଦାନ, ଆର୍ଥିକ ଓ ବୈଷୟିକ ସହାୟତା, ଭିତ୍ତିଭୂମି ସହାୟତା ଏବଂ ବଜାର ସଂଯୋଗୀକରଣ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ 74 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜଳସେଚନ ଏବଂ ଜଳ ବ୍ୟବହାରର ଦକ୍ଷତା। ରାଜ୍ୟର ଅଧିକରୁ ଅଧିକ ଚାଷୀଙ୍କ କ୍ଷେତକୁ ଜଳ ପହଞ୍ଚାଇବା ଲକ୍ଷ୍ୟରେ ଆମେ 2029-30 ସୁଦ୍ଧା 15 ଲକ୍ଷ ହେକ୍ଟର ଅଣଜଳସେଚିତ ଜମିକୁ ଜଳସେଚନ ଯୋଗାଇ ଦେବୁ। ଏହି କ୍ରମରେ କେବଳ 2025-26ରେ ଆମେ 2,77,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଦେବୁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଜଳସେଚନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। 2024-25 ଆର୍ଥିକ ବର୍ଷର ଜଳସମ୍ପଦ ବିଭାଗ ନିମନ୍ତେ 13,272 କୋଟି ଟଙ୍କା ବ୍ୟୟବରାଦ ରହିଥିବା ବେଳେ 2025-26 ଆର୍ଥିକ ବର୍ଷରେ ଏହାକୁ ପ୍ରାୟ 12% ବୃଦ୍ଧି କରି ମୋଟ 14,895 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହି ଲକ୍ଷ୍ୟକୁ ହାସଲ କରିବା ଦିଗରେ ଆମେ କେତେକ ପଦକ୍ଷେପ ନେଉଛୁ, ଯଥା 2025-26 ଆର୍ଥିକ ବର୍ଷରେ ବଲାଙ୍ଗୀରର ଲୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ବିତରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବା ଦ୍ୱାରା ଅତିରିକ୍ତ 40,000 ହେକ୍ଟର ଜମିକୁ ଜଳସେଚନ ପହଞ୍ଚି ପାରିବ। ନୟାଗଡ଼ର କୁସୁମୀ ସ୍ମାର୍ଟ ଜଳସେଚନ ପ୍ରକଳ୍ପ ଦ୍ୱାରା ଅତିରିକ୍ତ 3,700 ହେକ୍ଟର ଜମିରେ ଜଳସେଚନ ଉପଲବ୍ଧ ହୋଇପାରିବ। ସେହିପରି ଭାବରେ ବରଗଡ଼ର ଘଟକେଶ୍ୱର ଜଳସେଚନ ପ୍ରକଳ୍ପ ଓ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଶେଷ ହେବା ଦ୍ୱାରା ଯଥାକ୍ରମେ ଅତିରିକ୍ତ 700 ହେକ୍ଟର ଓ 3,700 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଦୀର୍ଘଦିନ ଧରି ଅଟକି ରହିଥିବା କାନପୁର ଡ୍ୟାମ୍ ଓ ସ୍ପିଲୱେ ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ସମ୍ପୂର୍ଣ୍ଣ କରାଯିବ, ଯାହାଦ୍ୱାରା 13,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିବ। ଏହା ବ୍ୟତୀତ ଆଂଶିକ ଭାବେ ଶେଷ ହେବାକୁ ଥିବା ରେଙ୍ଗାଲି ରାଇଟ୍ ଜଳସେଚନ ପ୍ରକଳ୍ପ ଦ୍ୱାରା 15,000 ହେକ୍ଟର ଓଂ ଏକ୍ସଟେନସନ୍ ପ୍ରକଳ୍ପ ଦ୍ୱାରା 1,000 ହେକ୍ଟର ଏବଂ ଛେଡ଼ିଗଡ଼ା ଘୋଡ଼ାହାଡ଼ା ଲିଙ୍କ ପ୍ରକଳ୍ପ ଦ୍ୱାରା 1,000 ହେକ୍ଟର ଅତିରିକ୍ତ ଜମିକୁ ଜଳସେଚିତ କରାଯିବ। 2029 ଶେଷ ସୁଦ୍ଧା ରେଙ୍ଗାଲି ଲେଫ୍ଟ ପ୍ରକଳ୍ପ ଦ୍ୱାରା ବାକି ରହିଥିବା 22,000, ରେଙ୍ଗାଲି ରାଇଟ୍ ପ୍ରକଳ୍ପ ଦ୍ୱାରା 25,000 ହେକ୍ଟର, ସମନ୍ୱିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ଦ୍ୱାରା 480 ହେକ୍ଟର, କାନପୁରର 300 ହେକ୍ଟର, ହାଡ଼ୁଆର 3,500 ହେକ୍ଟର ଓଂ ଏକ୍ସଟେନସନ୍ର ପ୍ରକଳ୍ପର 12,000 ହେକ୍ଟର, ଛେଡ଼ିଗଡ଼ା ଜଳସେଚନ ପ୍ରକଳ୍ପର 50 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଏହା ବ୍ୟତୀତ 4ଟି ନୂତନ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇ ଅତିରିକ୍ତ ଜମିକୁ ଜଳସେଚିତ କରାଯିବ, ଯଥା ସୋନ ଜଳସେଚନ ପ୍ରକଳ୍ପ ଦ୍ୱାରା 9,900 ହେକ୍ଟର ଜମି, ବାଙ୍କତିରା ପ୍ରକଳ୍ପ ଦ୍ୱାରା 7,300 ହେକ୍ଟର ଜମି, ତୁରୀ ଗୁଣ୍ଡ ପ୍ରକଳ୍ପ ଦ୍ୱାରା 9,000 ହେକ୍ଟର ଏବଂ ଉପରଲାନ୍ଦ ପ୍ରକଳ୍ପ ଦ୍ୱାରା 4,700 ହେକ୍ଟର ଜମି। ଏହିପରି ଭାବରେ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। 2029 ସୁଦ୍ଧା ହାତକୁ ନିଆଯିବାକୁ ଥିବା କିଛି ନୂତନ ଜଳସେଚନ ପ୍ରକଳ୍ପଗୁଡ଼ିକ ହେଲା ଖଇରୀ ବନ୍ଧନ, ବୃତାଙ୍ଗ, ପିପଳପଙ୍ଖା, ଖାରଖରା ଷ୍ଟେଜ 2, ଭୀମକୁଣ୍ଡ, କଳା, ହିଡସିଂ, ମାଙ୍କଡ଼ା, ଗୋବିନ୍ଦପାଲି, ଝାରପଡ଼ା ଓ ଖାରଖାଇ ଷ୍ଟେଜ 2। 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ସୃଷ୍ଟି ଲକ୍ଷ୍ୟ ପୂରଣ ପାଇଁ ଆହୁରି ଅନେକ ପ୍ରକଳ୍ପ ପାଇଁ ସର୍ଭେ କରାଯାଉଛି। ଚଳିତ ବର୍ଷ ବଜେଟ୍ରେ ମୁଁ ଜଳସମ୍ପଦ ବିଭାଗ ପାଇଁ ନିମ୍ନଲିଖିତ ନୂତନ ଯୋଜନାଗୁଡ଼ିକର ପ୍ରସ୍ତାବ ଦେଉଛି। ବ୍ୟାପକ ବନ୍ୟା ପରିଚାଳନା ପାଇଁ ଯୋଜନା, ସ୍କିମ୍ ଫର୍ କମ୍ପ୍ରେହେନ୍ସିଭ୍ ଫ୍ଲଡ୍ ମ୍ୟାନେଜମେଣ୍ଟ ଦ୍ୱାରା ବନ୍ୟାଜନିତ ବିପଦ ପ୍ରଶମନ, ପ୍ରସ୍ତୁତି, ଚିରସ୍ଥାୟୀ ପଦକ୍ଷେପ ଓ ପୁନରୁଦ୍ଧାର ଇତ୍ୟାଦି କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦିଆଯିବ। ଏହି ଯୋଜନାରେ ସମୁଦ୍ରକୁ ଜଳ ନିଷ୍କାସନରେ ଉନ୍ନତି ଆଣିବା ପାଇଁ ନଦୀ ମୁହାଣ ଖନନ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏଥିପାଇଁ ଚଳିତ ବର୍ଷ 386 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସମୟକ୍ରମେ ଅତ୍ୟଧିକ ବ୍ୟବହୃତ ଏହି ପ୍ରଦୂଷିତ ନଦୀଗୁଡ଼ିକରେ ଜଳର ପ୍ରାକୃତିକ ସ୍ରୋତ ଏବଂ ଏହାର ଅବସ୍ଥାରେ ପୁନରୁଦ୍ଧାର ପାଇଁ ନଦୀ ପୁନରୁଦ୍ଧାର ଯୋଜନା, ସ୍କିମ୍ ଫର୍ ରିଭର ରିଜୁଭେନେସନ୍ ଆରମ୍ଭ କରାଯାଇଛି।
वर्ष 2025-26 प्राचीन धारा और गोबरी भली अति कम 2 ରୁ 3ଟି नदी को यह योजन अंतर्भुक्त करा जलसेचन तथा घरोई और शिल्प व्यवहार जल उपलब्धता समेत विभिन्न जल परिचालना आह्वान मुकाबला अंतरराज्य नदी संयोगीकरण योजना इंट्रास्टेट लिंकिंग ऑफ रिवर्स आरंभ करा जायछि। एभली 5टी संयोग चिन्हट करा जायछि एवं खूब शीघ्र सर्वे कार्य आरंभ करा जिवो। महानदी नदीकूल विकास स्कीम फॉर महानदी रिवर फ्रंट डेवलपमेंट अधीन संबलपुर और कटकर महानदी कूल को पर्यटन तथा सांस्कृतिक कार्यकलाप एक जीवंत केन्द्र परिणत करने लक्ष्य रही। जलसेचन क्षमता और जलर समबंटन लक्ष्य नहीं आम सरकार हीराकुद डैम प्रकल्पर केनाल व्यवस्थार नवीकरण नाम 850 कोटी टंकार एक नूतन योजना आरंभ करिसेंति। यह पश्चिम ओडिशार कृषक मानकर जमी को जलसेचन सुविधा प्रदान करिवो। कंक्रीट लाइनिंग रो उन्नति पाई 2024-25 रु 2025-26 पर्यंत 200टी फील्ड चैनल हाथ को निया जाउछि। चलित वर्ष यह योजना 100 कोटी टंका व्ययबराद रखा जाइछि। विश्व बैंक सहायता चालुवा डैम थैथान और उन्नति कार्यक्रम तृतीय पर्यायर हीराकुद डैम अतिरिक्त स्पिलवे निर्माण थैथान व्यवस्था और विपर्यस्त स्थितिर सर्भे गेट स्वयं चालन 2025-26 आर्थिक वर्षर 50 कोटी टंकार प्रस्ताव रही। अन्यान्य विपर्यय पुराणा डैम गुड़िकर अवस्था उन्नति आने डैम सुरक्षा और उन्नति योजना अधीन 57 कोटी टंका व्यय बराद रही। क्षुद्र और नाममात्र कृषक मानकर विपुल चाहिदा एवं अभूतपूर्व उत्साह को दृष्टि रखी 19,000 गभीर नलकूप एवं 1,630 गोष्ठी उठा जलसेचन केन्द्र निर्माण करने को योजना करा जायछि। एथिपाई 1,150 कोटी टंकार व्ययबराद रही। यह व्यतीत पुरातन आयकटर पुनरुद्धार 1,065टी अचल और 1,720टी पुराना गोष्ठी उठा जलसेचन केन्द्र पुनरुद्धार अचल उठा जलसेचन प्रकल्पर पुनरुद्धार योजना अधीन 2025-26 आर्थिक वर्ष 190 कोटी टंकार प्रस्ताव रही। पार्वतीगिरी बृहत उठा जलसेचन योजना माध्यम विभिन्न जलभंडार और केनाल उपलब्ध अतिरिक्त जल उठाई राज्यर उपरमुंड को खरीफ जलसेचन जोगे दि जाउछि। यही योजनार द्वितीय पर्यायर 5 वर्ष मध्य 10,759 कोटी टंका व्यय अटकल 170टी नूतन प्रकल्प हाथ को निया जाइछि, जहा अतिरिक्त 2,63,000 हेक्टर जमी को जलसेचन जोगे देबा। 2025-26 आमे 33टी प्रकल्प संपूर्ण करी अतिरिक्त 48,798 हेक्टर जलसेचन क्षमता सृष्टि करिवु। एथिरे नवरंगपुर जिलार गरीब और आदिवासी कृषक मान उपकृत करने नवरंगपुर उठा जलसेचन योजना अंतर्भुक्त 2026 नवेम्बर रे यही योजना शेष हो 19,600 हेक्टर जमी को जलसेचित करा जिवो। यह व्यतीत द्वितीय पर्यायर 55टी नुआ मेगा लिफ्ट स्कीम हाथ को निया जिवो। यही योजना 1,318 कोटी टंकार प्रस्ताव मान रही। राज्य सरकार इन स्ट्रीम स्टोरेज स्ट्रक्चर योजना 3टी पर्यायर 72टी प्रकल्प निर्माण लक्ष्य रखिथिले। सेथिमध्यरु 6टी प्रकल्प शेष होइतबा बेले 2025-26 रे 23टी प्रकल्प शेष होबो। अवशिष्ट 43टी प्रकल्प निर्माण कार्य को त्वरान्वित करा जाय शीघ्र शेष करा जिवो। यह द्वारा 500 नियुत घनमीटर जल संरक्षण क्षमता सृष्टि हेबो। मु एही योजना अधीन 880 कोटी टंकार प्रस्ताव रखुछि। मौसुमी शेष होगा पर पानीय जल भूतल जल पुनर्भरण और आनुषंगिक जलसेचन क्षुद्र झरणा और नाल मानकर चेक डैम निर्माण करी जल संरक्षण मुख्यमंत्री आड़ीबंध तैयारी योजना उद्दिष्ट।